ଆଜି ମୁଁ ବନେଇବି କଦଳୀ ଆଳୁ ତରକାରୀ। ସେଥିପାଇଁ ଦୁଇଟା କଦଳୀ ଛୋଟ ଛୋଟ କରି କାଟି ହଳଦୀ ପାଣିରେ ପକାଇବା। ଆଳୁ ପକାଇଲେ ହେବ, ନ ପକାଇଲେ ହେବ ଯେ ମୁଁ ଗୋଟେ ଆଳୁଟି ପକାଇ ଦେଇଛି। ଖାଲି କଦଳୀରେ ବି ହେବ। ପାଣି ଫୁଟୁଥିଲା, ହଳଦୀ ଗୁଣ୍ଡ ଟିକେ, ଲୁଣ ଦେଇନି, ଖାଲି ହଳଦୀ ଗୁଣ୍ଡରେ ସିଝେଇଦେବି। ଅଳ୍ପ ତାର କଷା ପାଣିଟା ବାହାରିଗଲେ ସାରି ଗୋଟେ ଫୁଟାଣରେ ହେଇଯାଏ। ହେଇ ମସଲା ରେଡ଼ି କରିବା। ଦୁଇଟା ପିଆଜ, ରସୁଣ, ମରିଚ, ଅଦା, ତାକୁ ସେ ସିଝୁ କଦଳୀ ଆଳୁ ଆମେ ଗ୍ରାଇଣ୍ଡର କରିଦେବା ମସଲା। ମସଲା ରେଡ଼ି ହେଇଗଲା। ଏବେ କଢ଼େଇରେ ତେଲ ଦେଇକି, ସୋରିଷ ତେଲ ଦେଇକରି କଦଳୀ ଭାଜିକି ଛାଣିକି ରଖିଥିଲି ସେ ଛାଣିବା ସିଝେଇକିରି। ଭଲ ଲାଗେ ଟିକେ ରୋଷ୍ଟ କରିକି କଦଳୀଟାକୁ ତାର ଫୁଟଣ ଦେବା। ଜିରା, ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଡାଲଚିନି। ସେ ଫୁଟିଗଲେ ଯେଉଁ ବାଟିଥିବା ମସଲା ଦେଇଦେବା। ଭଲ ହେଇକି ତାକୁ କଷିବା, ପିଆଜ ରସୁଣର କଞ୍ଚାପଣ ଗଲା ପରେ। ଲୁଣ ଦେଇଦେବା। ମସଲାଟା ତେଲ ବାହାରିଲା ପର୍ଯ୍ୟନ୍ତ ଭାଜିବା ମସଲାଟାକୁ। ତାପରେ ଗୁଣ୍ଡ ମସଲା ଦେବା। ଧନିଆ ପାଉଡ଼ର, ମରିଚ ପାଉଡ଼ର, ହଳଦୀ ପାଉଡ଼ର ଗୋଟେ ଗୋଟେ ଚାମଚ। ତମେ କଦଳୀ ଦେଖିକି ଦେବା ଆଉ। ମସଲା ପୋଡ଼ିଯିବ ଅଳ୍ପ ଟିକେ ପାଣି ଦେଇଦେବା। ଭଲ ହେଇକିରି ତାକୁ ଭାଜିବା। ଚିକେନ୍ ମସଲା ଟିକେ ଦେଇଦେବା। ନଦେଲେ ବି ଚଳିବ, ଯେମିତି ଥିଲା ତ ଦେଇଦେଲି। ଭଲ ଲାଗି ଭଜାଭଜି କରିକି ଆଳୁ କଦଳୀ ଯେଉଁ ଭାଜିକି ରଖିଥିଲି ତାରେ ପକାଇ ଭଲକି ଫେର ଭାଜିବା। ସବୁ ସିଝି ଯାଇଛି, ଅଳ୍ପ ଟିକେ ପାଣି ଦେବା ଯେମିତି ମସଲା କଞ୍ଚା ଲାଗିବନି। ସିଝି ଯାଇଛି, ଅଳ୍ପ ପାଣି ଦେଇକି ସିଝେଇବା। ପୁରା ରେଡ଼ି ହେଇଗଲାଣି କଞ୍ଚା କଦଳୀ ଆଳୁ ତରକାରୀ। ହେଇଗଲା, ଓହ୍ଲେଇକିରି ଟେଷ୍ଟି କରିବା।